ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର ଦକ୍ଷିଣ ସୀମାରେ ଥିବା ଗୋଟିଏ ରହସ୍ୟମୟ ଜିଲ୍ଲା, ଜଙ୍ଗଲ, ପାହାଡ଼ ଆଉ ଜନଜାତି ସଂସ୍କୃତିରେ ଭରା ମାଲକାନଗିରି ଜିଲ୍ଲା ବିଷୟରେ ଜାଣିବା। ଏହି ଜିଲ୍ଲାରେ କ'ଣ ରହସ୍ୟ ରହିଛି, କାହିଁକି ଏହା ସବୁଠାରୁ ଅଲଗା, ଏହି ଜିଲ୍ଲାରେ ବର୍ତ୍ତମାନ କ'ଣ ଡେଭଲପମେଣ୍ଟ ହୋଇଛି, ସେହି ବିଷୟରେ ଜାଣିବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ମାଲକାନଗିରି ଜିଲ୍ଲା ଓଡ଼ିଶାର ଦକ୍ଷିଣ ଅଂଶରେ ଅବସ୍ଥିତ। 1992 ମସିହାରେ ଏହା କୋରାପୁଟରୁ ଅଲଗା ଜିଲ୍ଲା ହେଲା। ଏହି ଜିଲ୍ଲାର ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ ରହିଛି। ମାଲକାନଗିରି ଓଡ଼ିଶାର ସବୁଠାରୁ ଅଧିକ ନକ୍ସଲ ପ୍ରଭାବିତ ଅଞ୍ଚଳ ବୋଲି ଜଣାଯାଏ। ମାଲକାନଗିରିର ପୁରୁଣା ନାମ ମଲ୍ଲିକା ମର୍ଦ୍ଦନ ଗିରି ଥିଲା। ଏହାର ସ୍ଥାପନା ମଲ୍ଲିକା ମର୍ଦ୍ଦନ କୃଷ୍ଣଦେଓ କରିଥିଲେ, ଯିଏ 1676ରୁ 1681 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଜୟପୁର କିଙ୍ଗଡମର 11ତମ ଶାସକ ଥିଲେ। ମାଲକାନଗିରିର ଭୌଗୋଳିକ ଅବସ୍ଥିତି ଦେଖିବାକୁ ଗଲେ ସମୁଦାୟ ଅଞ୍ଚଳ ପ୍ରାୟ 9.62 ବର୍ଗ କିଲୋମିଟର। ସମୁଦ୍ର ପତ୍ତନ ଠାରୁ ଏହାର ଉଚ୍ଚତା ପ୍ରାୟ 170 ମିଟର। ମାଲକାନଗିରି ପୂର୍ବ ଓ ପଶ୍ଚିମ ଦୁଇ ପଟେ ପାହାଡ଼ ଘେରା ଅଞ୍ଚଳ ଅବସ୍ଥିତ, ଯାହା ଇଷ୍ଟର୍ଣ୍ଣ ଘାଟ ପର୍ବତମାଳାର ଏକ ଅଂଶ ଅଟେ। ବର୍ଷା ଋତୁ ସମୟରେ ଏଠାରେ ଭାରୀ ବର୍ଷା ହୋଇଥାଏ, ଫଳରେ ଅଞ୍ଚଳଟି ଜଳାବଦ୍ଧ ହୋଇଯାଏ। ମାଲକାନଗିରିର ଜଳବାୟୁ ସାଧାରଣତଃ ଶୀତକାଳରେ ଥଣ୍ଡା ଏବଂ ଗ୍ରୀଷ୍ମକାଳରେ ଅଧିକ ଗରମ ଥାଏ। ଶୀତକାଳରେ ପ୍ରାୟ 13 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଗ୍ରୀଷ୍ମକାଳରେ 42 ଡିଗ୍ରୀ ସେଲସିୟସ ହୋଇଥାଏ। ମାଲକାନଗିରିର ଅର୍ଥନୀତି ଓ ଜୀବିକା ଦେଖିବାକୁ ଗଲେ ପ୍ରାୟ ସମଗ୍ର ଜନସଂଖ୍ୟା ମୁଖ୍ୟତଃ ଏଗ୍ରିକଲଚର ଓ primary sector of the economy ଉପରେ ନିର୍ଭରଶୀଳ। ଏଠାରେ ମୋଟ କାର୍ଯ୍ୟଶକ୍ତିର ପ୍ରାୟ 46% ଲୋକ ପ୍ରାଥମିକ କ୍ଷେତ୍ରରେ ନିଯୁକ୍ତ ହୋଇଥାନ୍ତି। ଏଠାରେ ମୁଖ୍ୟ ଫସଲ ହେଉଛି ଧାନ, ମକା। ଏଠାରେ ଅନେକ ପ୍ରାକୃତିକ ଓ ଐତିହାସିକ ପର୍ଯ୍ୟଟନ ସ୍ଥଳ ରହିଛି। ଚିତ୍ରକୋଣ୍ଡା ଜଳାଶୟ, ବାଲିମେଳା ବନ୍ଧ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ଏଠାରେ ପୁରୁଷମାନଙ୍କର ଅନୁପାତ 52% ଥିଲାବେଳେ ମହିଳା ଅନୁପାତ 48% ଥାଏ। ପୁରୁଷ ସାକ୍ଷରତା ହାର 65% ଥିବାବେଳେ ମହିଳା ସାକ୍ଷରତା ହାର 48% ହୋଇଥାଏ। ଏଥିରୁ ଜଣାଯାଏ ଯେ ମହିଳା ସାକ୍ଷରତା ହାର ପୁରୁଷଙ୍କ ତୁଳନାରେ କମ୍। ଏଠାରେ ପ୍ରାୟ 15% ଲୋକ 6 ବର୍ଷ ତଳରୁ ବାସ କରିଛନ୍ତି। ଏଠାରେ ଥିବା ଜଳାଶୟରେ ବୋଟିଂର ସୁବିଧା ରହିଛି। ଏଠାରେ ବାଲିମେଳା, ଆମାକୁଣ୍ଡ ଭଳି ପାର୍କ ମଧ୍ୟ ରହିଛି। ମାଲକାନଗିରିରେ ଅନେକ ଜନଜାତି ବାସ କରନ୍ତି, ଯେମିତି ବଣ୍ଡା, ଦିଦାୟୀ, କୋୟା। ଏମାନଙ୍କର ପୋଷାକ, ଭାଷା, ନୃତ୍ୟ ଆଉ ଜୀବନଧାରା ଓଡ଼ିଶାର ଅନ୍ୟ ଜିଲ୍ଲାଠାରୁ ପୁରାପୁରି ଅଲଗା। ମାଲକାନଗିରି ବର୍ତ୍ତମାନ ଉନ୍ନତି କରିବାରେ ଲାଗିଛି। ମାଲକାନଗିରି କେବଳ ସମସ୍ୟାର ଜିଲ୍ଲା ନୁହେଁ, ଏହା ହେଉଛି ସାହସ, ପ୍ରକୃତି ଓ ସଂସ୍କୃତିର ପ୍ରତୀକ। ମାଲକାନଗିରି ଜିଲ୍ଲାରେ ଜଙ୍ଗଲର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠାକାର ଲୋକମାନେ କନ୍ଦମୂଳ, ହଳଦୀ, ଅଦା ଇତ୍ୟାଦି ସଂଗ୍ରହ କରି ବଜାରରେ ବିକ୍ରି କରନ୍ତି। ଏହା ବ୍ୟତୀତ ଏଠାରେ ଟିଣ, ଲାଇମ୍ ସୋଡା, ବ୍ଲାକ୍ ଗ୍ରାନାଇଟ୍ ମଧ୍ୟ ଏବଂ ଲଘୁ ଉଦ୍ୟୋଗ ମଧ୍ୟ ରହିଛି, ଯାହା ଜିଲ୍ଲାର ଅର୍ଥ ବ୍ୟବସ୍ଥାକୁ ବିକାଶ ଦିଗରେ ଅଗ୍ରସର। ଜିଲ୍ଲାକୁ ସଡ଼କ ପଥ, ରେଳପଥ ଓ ଆକାଶପଥ ଦ୍ୱାରା ସହଜରେ ଯିବା ଆସିବା କରିପାରିବେ। ଏଠାରେ ପିଲାମାନେ ପଢିବା ପାଇଁ ବିଭିନ୍ନ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର ମଧ୍ୟ ରହିଛି। ଏଠାରେ ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଆପଣ ବୁଲି ପାରିବେ। ଏଠାର ମୁଖ୍ୟ ପର୍ବ ହୋଇଛି ଶିବରାତ୍ରି, ହୋଲି, ରଥଯାତ୍ରା, ନୂଆଖାଇ ବିଭିନ୍ନ। ମାଲକାନଗିରି ବର୍ତ୍ତମାନ ଉନ୍ନତି କରିବାରେ ଲାଗିଛି। ମାଲକାନଗିରିର କେବଳ ସମସ୍ୟାର ଜିଲ୍ଲା ନୁହେଁ, ଏହା ହେଉଛି ସାହସ, ପ୍ରକୃତି, ସଂସ୍କୃତିର ପ୍ରତୀକ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।